ଆସନ୍ତୁ ଦେଖିବା ମୋ ହାତ ରନ୍ଧା କ୍ଷୀରି କ୍ଷୀରି। ତ ଆଜି ମୁଁ ବନେଇଛି ମୋ ହାତ ରନ୍ଧା କ୍ଷୀରି।
ପୁନ୍ କ୍ଷୀରି ହେଇଗଲା। କ୍ଷୀରି ବହୁତ ଟେଷ୍ଟି ହେଇଛି। ତ ସାଙ୍ଗମାନେ ମୁଁ ଯେତେବେଳେ ଆଉ ଟିକେ ସେ ଯେଉଁ କହୁଥିଲି କି କ୍ଷୀରି ମୁଁ ବନେଇଛି, ତ ସେଇ କ୍ଷୀରି ମୁଁ ବନେଇନି, ମୋ ମାମା ବନେଇନି। କ୍ଷୀରି ପୁରା ଟେଷ୍ଟ ଅଛି। ଆପଣ ବି ଟ୍ରାଏ କରିକି ଖାଆନ୍ତୁ କେବେ। ଜୟ ଜଗନ୍ନାଥ।